ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆପଣମାନେ, ମାନେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍, ଯେଉଁଟାକି ଯିଏ ଓଏସ୍ଏପି ଆର୍ ବି ଏକ୍ଜାମ୍ରେ ଏକ୍ଜାମ୍ ଖରାପ ହେଇଛି ଯେଉଁ ପିଲାମାନଙ୍କ ପାଇଁ, ସେ ପିଲାମାନେ ଟେନସନ୍ ହେବା କିଛି ବି ଆବଶ୍ୟକ ନାହିଁ। ତା କାରଣ ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଗୋଟେ ମୁଁ ନେଇକି ଆସିଛି, ଯେଉଁଟାକି ୟୁଟ୍ୟୁବରେ ଆପଣଙ୍କୁ କେହି, ମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ କହିନଥିବେ ଯେ ମାନେ ଯେଉଁ ଅପଡ଼େଟ୍ଟି ମୁଁ ବର୍ତ୍ତମାନ ଦେମି, ଯେଉଁଟା ୱାଇଏସ୍ଏଫ୍କୁ ନେଇକି। ଦେଖନ୍ତୁ, ଟେନସନ୍ ହେବାର କିଛି କାରଣ, ମାନେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ପଢ଼ାପଢ଼ି କରନ୍ତୁ, ଓଏସ୍ଏଫ୍ ଆସୁଛି ଆଗକୁ। ତ ଓଏସ୍ଏଫ୍ ଆର୍ ବି ଏକ୍ଜାମ୍ ଖରାପ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଜାଣିଥିବେ, ନୋଟିଫିକେସନ୍ ଆସିସାରିଛି ଯେଉଁଟା ୱାଇଏସ୍ଏଫ୍ର, ଯେଉଁଟାକି ଯେଉଁ ପିଲାମାନଙ୍କର 7 ବର୍ଷ ହେଇଯାଇଥିଲା, ଯେଉଁମାନେ 2016ରେ ଜବ୍ କରିଥିଲେ, ୱାଇଏସ୍ଏଫ୍ ବାହାରିଥିଲା ଫାଷ୍ଟ ଫାଷ୍ଟ ଟାଇମ୍ ପାଇଁ, ସେ ପିଲା ତାଙ୍କର 7 ବର୍ଷ ହେଇଛି, ସେମାନେ ହାବିଲଦାର ଟେଷ୍ଟ ପାଇଁ ଜାଣିଥିବେ ପୂର୍ବରୁ ନୋଟିସ୍ ଆସିଥିଲା। ତାପରେ ତାଙ୍କର ଗୋଟେ ଫିଜିକାଲକୁ ନେଇକି ତାଙ୍କର ବି କାଲି ଗୋଟେ ନୋଟିସ୍ ଆସିଛି। ସେମାନଙ୍କୁ ଫିଜିକାଲ୍ ଟେଷ୍ଟ ପାଇଁ ତାଙ୍କ ନୋଟିସ୍ ଆସିଛି। ଦେଖନ୍ତୁ, ଏଥିରେ ଜଣାପଡ଼ିଛି ଯେ ନୋଟିଫିକେସନ୍ ବହୁତ ଶୀଘ୍ର ଆସିଯିବ। ତ ମୁଁ ଡେଟ୍ ବି କହିଦେମି ୱାଇଏସ୍ଏଫ୍ର, କେବେ କ'ଣ ନୋଟିଫିକେସନ୍ ଆସିବ କ'ଣ ନାହିଁ, ଆପଣ ପ୍ରିପାରେସନ୍ କରିପାରିବେ। ତ ତା ପୂର୍ବରୁ ଯଦି ଭିଡ଼ିଓଟିକି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ନୂଆ କରି ଯଦି ଆସୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଦେଖନ୍ତୁ, ୱାଇଏସ୍ଏଫ୍ କେବେ ଆସିବ, କ'ଣ ଆସିବ, ତ ମୁଁ ଡିଟେଲ୍ କହିଦେଲି। ନୋଟିଫିକେସନ୍ କେବେ, କେଉଁ ନୋଟିଫିକେସନ୍ କ'ଣ ଆସିଥିଲା, ତ କାଲି ଆସିଥିଲା, ଦେଖିବେ, ଜାଣିପାରିଥିବେ ଆପଣମାନେ। ଯେଉଁଟା ଆସିଥିଲା ହାବିଲଦାର ଟେଷ୍ଟ ପାଇଁ ଯେଉଁ ନୋଟିସ୍ଟି ଆସିଥିଲା, ସେମାନଙ୍କର ଫିଜିକାଲ୍ ଡେଟ୍କୁ ଏମିତି କିଛି ନେଇକି ନୋଟିସ୍ ଥିଲା। ବହୁତ ସାରା ପିଲା କମେଣ୍ଟ କରିଥିଲେ, ଏଇଟା କି ନୋଟିସ୍ କ'ଣ କହିଦେଲେ। ସେଇଟା ହେଉଛି ହାବିଲଦାର ପିଲାମାନଙ୍କ ପାଇଁ ଟେଷ୍ଟ ଯେଉଁ ହେବ, ସେଇ ଡେଟ୍ ନୋଟିସ୍ଟା ସେଇଟା ଥିଲା। ସେଇଟା କୌଣସି ରିକ୍ରୁଟମେଣ୍ଟ ନୋଟିସ୍ ନୁହଁ। ବାକି ରହିଲା କେବେ ଆସିବ, କ'ଣ ରିକ୍ରୁଟମେଣ୍ଟ କେବେ ଆସିବ ୱାଇଏସ୍ଏଫ୍ର, ଆପଣ ସେଇ ଟାର୍ଗେଟ୍ କରି ଚାଲନ୍ତୁ। ଏଇଟା ତ ଆପଣଙ୍କର ଜାନୁଆରୀ ମାସ ଚାଲିଛି, ମାର୍ଚ୍ଚ ମାସକୁ ଆପଣ ଟାର୍ଗେଟ୍ କରି ଚାଲନ୍ତୁ, ମାର୍ଚ୍ଚ ୟା ଏପ୍ରିଲ। ଏଇ ମାର୍ଚ୍ଚ ଏପ୍ରିଲ ମାସ ସୁଦ୍ଧା ଆପଣଙ୍କର ରିକ୍ରୁଟମେଣ୍ଟ ଆସି ସାରିଥିବ। ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଯାହା ହାତର ଜାଣିଥିବେ, ୱାଇଏସ୍ଏଫ୍ ଆସିବ ମାନେ ଓଡ଼ିଶା ପୋଲିସ ଅଣ୍ଡରରେ ଜାଣିଥିବେ, ମାନେ ବହୁତ ଶୀଘ୍ର ଏକ୍ଜାମ୍ ହେବ, କୌଣସି ଲେଟ୍ ହେବ ନାହିଁ। ଏକ୍ଜାମ୍ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆପଣଙ୍କର ୱାଇଏସ୍ଏଫ୍ର ନୋଟିଫିକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତା ପୂର୍ବରୁ ମଧ୍ୟ ମିଳିଯାଇପାରେ, କିନ୍ତୁ ମାନିକି ଚାଲନ୍ତୁ ମାର୍ଚ୍ଚ ୟା ଏପ୍ରିଲ, ୟାରି ଭିତରେ ଆପଣଙ୍କୁ ନୋଟିଫିକେସନ୍ଟି ଦେଖିବା ପାଇଁ ମିଳିବ। ମାନେ ପ୍ରିପାରେସନ୍ ବହୁତ ଭଲ ଭାବେ କରନ୍ତୁ, ଯେମିତିକି ଓଏସ୍ଏପି ଆର୍ ବି ଏକ୍ଜାମ୍ ଖରାପ ହେଲା ଯେମିତି, ସେମିତି ସେ ଏକ୍ଜାମ୍ ମୋଟେ ବି ଭଳିଆ ଖରାପ ନ ହେଉ। ସେଇଟା ଯେମିତି ଭଲ ଆପଣଙ୍କର ଏକ୍ଜାମ୍ର ଭଲ ବେଷ୍ଟ ଆପଣଙ୍କର ଏକ୍ଜାମ୍ଟା ସେଇଟା ହେଉ। ଯେମିତି ଏଇଟା ଏକ୍ଜାମ୍ଟା ଖରାପ ହେଇଗଲା ପରେ ଆପଣ ମନ ଦୁଃଖ କରୁଛନ୍ତି, ସେଇଟା ଯେମିତି ସେମିତି ଆଉ ମନ ଦୁଃଖ ନ କରନ୍ତି, ଯାହା ଏତେ ମାନେ ଭଲ ପ୍ରିପାରେସନ୍ କରିବେ। ତ ପୂର୍ବରୁ ଆପଣ ମୁଁ ଅପଡ଼େଟ୍ ଦେଇଦେଲି। ତ ଆପଣ ପଢ଼ାପଢ଼ି ଭଲସେ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁ ପିଲାମାନଙ୍କର ଓଏସ୍ଏପି ଆର୍ ବି ଏକ୍ଜାମ୍ ଖରାପ ହେଇଛି, ସେ ପିଲାମାନେ ଭଲ ୱାଇଏସ୍ଏଫ୍ରେ କରିପାରିବେ, ସେଥିପାଇଁ ଭିଡ଼ିଓଟି ବନେଇଲି। ତ ଚାଲନ୍ତୁ ଜାଣି, ମାନେ ଡିଟେଲରେ ଜଣେଇଦେଲି କ'ଣ କେବେ ଆସିବ କ'ଣ ନାହିଁ। ଯଦି ମାନେ ବହୁତ ସାରା ପିଲା କହୁଛନ୍ତି ଏଇଟା ଫେକ୍, ଆମେ ବି ଜାଣିଛୁ ଡେଟ୍, ଏଇଟା ସେଟା ଦୁନିଆ କଥା କହୁଛନ୍ତି। ସୋ ଯେଉଁମାନେ ଜାଣିଛନ୍ତି, ମୁଁ ସେମାନଙ୍କ ପାଇଁ ଭିଡ଼ିଓ କରୁନାହିଁ। ଯେଉଁ ପିଲାମାନେ ଜାଣିନାହାନ୍ତି, ମୁଁ ସେଇ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛି କି ତାଙ୍କର କିଛି ଉପକାର ହେଇପାରିବ ବୋଲି। ତ ଯେଉଁ ପିଲାମାନେ ଆସି ଭାଷା କହୁଛ କମେଣ୍ଟରେ, ତ ସେ ଭୁଲ ମୋଟେ କରନ୍ତୁ ନାହିଁ। କାରଣ ଆପଣମାନେ ପଢ଼ୁଛନ୍ତି, ଆପଣମାନେ ମୁଁ କ'ଣ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ସେମିତି ଭୁଲ କରନ୍ତୁନି ଭାଷା କହିବା କି ଗାଳି କରିବା। ତ ଯାହାର ଇଚ୍ଛା ହେଉଛି ସେ ଭିଡ଼ିଓ ଦେଖନ୍ତୁ, ଯେଉଁମାନଙ୍କୁ ଭଲ ନ ଲାଗୁଛି ସେମାନେ ଭିଡ଼ିଓ ଦେଖନ୍ତୁନି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ପିଲାମାନେ କହୁଛ କି ଆମେ ସବୁ ଜାଣିଛୁ, ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁନି। ଯେଉଁ ପିଲାମାନେ ଜାଣିନାହାନ୍ତି, ମୁଁ ସେଥିପାଇଁ ଭିଡ଼ିଓ କରୁଛି। ତ ଚାଲନ୍ତୁ, ଯେଉଁ ପିଲାମାନେ ନୂଆ ଅଛନ୍ତି ଚ୍ୟାନେଲକୁ, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। Thank you.